ଆମ ଗାଁର ଗୋଟେ ପର୍ଶୁରାମ ବିଶ୍ୱାଳ, ସେ ଦିନ ମଜୁରିଆ। ତାର ହେଉଛି କାଳିଆ ପଇସା ଆଉ ମୁଦି ପଇସା କିଛି ଆସିଥିଲା, ଆଉ ବ୍ୟାଙ୍କ ମ୍ୟାନେଜର ପାଖକୁ ପଇସା ପାଇଁ ଗଲାବେଳକୁ ବ୍ୟାଙ୍କ ମ୍ୟାନେଜର ହୋଲ୍ଡ କରିଦେଇକି ତା କାଳିଆ ପଇସା ମୁଦି ପଇସା ଦେଲାନି। ଆର୍ଥିକ ପରିସ୍ଥିତି ତାର ଭଲ ନୁହେଁ, ଆଉ ସେଦିନ ତା ସ୍ତ୍ରୀର ଦେହ ଖରାପ ଥାଏ। ସିଏ ଏମିତି 10-15 ଥର ଗଲାପରେ ବ୍ୟାଙ୍କ ମ୍ୟାନେଜର ପଇସା ଦେଲା ନାହିଁ। ଦେଲା ପରେ ସିଏ ତା ସ୍ତ୍ରୀକି ମେଡ଼ିକାଲ ନେବା ପାଇଁ ତା ପାଖରେ ଗୋଟେ ଟଙ୍କା ନଥାଏ। ସିଏ ମାନସିକ ପରିସ୍ଥିତିକି ନେଇକି ସିଏ ବିଷ ଖାଇଲା ତା ଆତ୍ମହତ୍ୟା କରିବା 12 ଘଣ୍ଟା ଭିତରେ ତା ସ୍ତ୍ରୀ ଡେଥ୍ ହେଲା। ଆଉ ତାଙ୍କ ପରିବାରର ତା'ର ଗୋଟେ ଛୋଟ ଝିଅ, 1.5 ବର୍ଷର ଝିଅ, ତା ବାପା ହେଉଛି ମାନସିକ ବିକୃତ, ଆଉ ଆଉ ତ କେହି ନାହାନ୍ତି ତାଙ୍କର। ଆଉ ହଁ, ଅଭାବ ଅନଟନ ଯୋଗୁଁ ଦିଦିଟା ଜୀବନ ଚାଲିଗଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ସହାୟତା ଗରିବ ଲୋକଙ୍କ ପାଇଁ ଅଧିକ ଅଛି, କିନ୍ତୁ ଦେଖିଲା ବେଳକୁ ଗରିବ ଲୋକ ପାଉନାହାନ୍ତି। ଆମ ଗାଁର ପର୍ଶୁରାମ ବିଶାଳ, ପ୍ରୀତ ନାରାୟଣ ବିଶାଳ, ତା ସ୍ତ୍ରୀ କୁନ୍ତଳା ବିଶାଳ, କୁନ୍ତଳାର ଦେହ ବହୁତ ଅସୁସ୍ଥ ଥିବାରୁ ତାକୁ ନେଇ ମେଡ଼ିକାଲରେ ପକାଇଥିଲେ। ତା ସ୍ୱାମୀର ଆର୍ଥିକ ସ୍ଥିତି ଭଲ ନଥିବାରୁ କେଉଁଠୁ ପଇସାପତ୍ର ପାଇଲାନି, ତେଣୁ ସିଏ ପୁରା ନିରୁପାୟ ହୋଇକି ଲାଷ୍ଟକୁ ବିଷ ପିଇଦେଲା। ତାକୁ ବି ମେଡ଼ିକାଲ ନେଇକି ପକାଇଲେ, ସିଏ ମେଡ଼ିକାଲ ଗୋଟେ ଦିନ ପରେ ସିଏ ମରିଗଲା। ସିଏ ମରିବା 12 ଘଣ୍ଟା ପରେ, 12-14 ଘଣ୍ଟା ଭିତରେ ତା ସ୍ତ୍ରୀ ବି ମରିଗଲା। ତେଣୁ ଦୁଇ ଜଣଙ୍କ ଜୁଇ ଏକା ସାଙ୍ଗର ଗ୍ରାମବାସୀମାନେ ମିଶି ତା ଶବ ସତ୍କାର କଲେ, କିନ୍ତୁ ତା'ର ଆର୍ଥିକ ସ୍ଥିତି ବହୁତ ଖରାପ, ସେ ଦୁଇ ଜଣ ଚାଲିଗଲେ। ଆଉ ପରିବାରର ତା'ର 1.5 ବର୍ଷର ଝିଅ ଗୋଟେ, ବାପ ଗୋଟେ 70-75 ବର୍ଷର, ମାନେ ସିଏ ବିକଳାଙ୍ଗ, ମାନେ ତା'ର ଆଳୁଆ ମାନସିକ ବିକୃତ। ତେଣୁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀମାନେ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ତାଙ୍କ ପରିବାରକୁ ମିଳିବ, ସେମାନେ ଟିକେ ତାଙ୍କୁ ସାହାଯ୍ୟ କରିବା ହେବେ ଆଉ।